ଏଠି ମୋ ହଜବେଣ୍ଡ ସବୁ ବୁଝାବୁଝି କରୁଥିଲେ, ସାର୍ ତାଙ୍କୁ ଆଙ୍କୁ ସବୁ ଦାୟିତ୍ୱ ଦେଇଥିଲେ ବୁଝାବୁଝି କରିବାକୁ ଫାର୍ମର। ତାପରେ ମୋ ହଜବେଣ୍ଡ ଡେଥ୍ ହେଲା ପରେ ମୁଁ ମୋ ବାପାଙ୍କୁ ଆଣିକି ଏଠି ରଖିଥିଲି, ବାପା ସବୁ ବୁଝାବୁଝି କରୁଥିଲେ, ମାସକୁ ମାସ ପଇସା ଦେଇ ଦେଉଥିଲେ। ତାପରେ ଏବେ ବାପାଙ୍କର 5000 ରଖିଛନ୍ତି। ମୁଁ ଖାଲି ଆସେ ଫାର୍ମ ଏମିତି ବୁଲିକି ପଳାଏ, କିନ୍ତୁ ସାର୍ ତାଙ୍କ ନିଜେ ନିଜେ ସବୁ କାମ କରନ୍ତି।